ପିଠା କରିକି ଦେଇଛି ମକର ପିଠା ମକର ପିଠା ସମସ୍ତେ ଖାଆନ୍ତି ତେଣୁ ମକର ପିଠା ଯେଉଁ ଆମର ଆସିଛି ମକର ପିଠା ଆମର ଖିଆଯିବ ଭଲ ଲାଗୁଛି ତ ବାପା ପଇସାରେ ଏନ୍ଜୟ କରିବା ବାପା ତେଣୁକି ବାପା ପଇସାରେ ଏନ୍ଜୟ ଚାଲିଛି ବର୍ତ୍ତମାନ ନିଜର ରୋଜଗାର କିଛି ନାହିଁ ତ ଡ୍ରେସ୍ କେମିତି ଲାଗୁଛେ ପ୍ଲିଜ୍ କମେଣ୍ଟ କରିବେ ହାଇ ଫ୍ରେଣ୍ଡସ୍ ନମସ୍କାର ଓଡ଼ିଆ ପିଲାରେ ପୁଣି ଆପଣଙ୍କୁ ଆଜି ସ୍ୱାଗତ ଆଜି ହେଉଛି ମକର ସଂକ୍ରାନ୍ତି ମକର ସଂକ୍ରାନ୍ତିରେ ଆମେ ସମସ୍ତେ ଆସିଛୁ ସାଙ୍ଗମାନେ ଯେ ବୈତରଣୀ ଆସିଛୁ ଗାଧୋଇବା ପାଇଁ ଆଉ ପୁରା ବୈତରଣୀର ନଜାରା ଏଇପରି କରିବା ଅଛେ ଚାରିପଟେ ଲୋକ ଗାଧୋଉଛନ୍ତି ଚାରିପଟେ ଆପଣ ଯେଉଁପଟେ ଦେଖିବେ ଲୋକ ଗାଧୋଉଛନ୍ତି ଯେଉଁପଟେ ଦେଖିବେ ତ ଆଜି ଯେହେତୁ ମକର ସଂକ୍ରାନ୍ତି ଆଜି କୁହାଯାଏ ଯେ ଭୋରରୁ ଉଠିକି ଆପଣମାନେ ଯଦି ନଦୀରେ ସ୍ନାନ କରୁଛନ୍ତି ବୈତରଣୀରେ ସ୍ନାନ କରୁଛନ୍ତି ତାହେଲେ ଆପଣଙ୍କର କିଛି ପାପ କ୍ଷୟ ହୋଇଯିବ ତ ସେଥିପାଇଁ ଆମେ ଆସିଛୁ ମୋ ସାଙ୍ଗରେ ଅଛନ୍ତି ଯଦୁ ତୁ ଏପଟେ ଟିକେ ଯଦୁ ଆଉ ଦୁଇ ଜଣ ଆସିଛୁ ସାଙ୍ଗ ହୋଇକି ଗାଧୋଇବା ପାଇଁ ତ ଯେହେତୁ ଆମର ବିଶ୍ୱାସ ଅଛି ଆମ ପରମ୍ପରା ସହିତ ଆମର ସମ୍ପର୍କ ଅଛି ପରମ୍ପରା ଆମର ସଂସ୍କୃତି ଲେଖା ହେଇଛି ତ ଆସିଛୁ ଗାଧୋଇବା ପାଇଁ ଗାଧୋଇବୁ ବୈତରଣୀରେ ବୈତରଣୀ ଗାଧୋଇକି ଯିବୁ ମଠ ଅଛି ସେପଟେ ସେ ମଠରେ ପୁଣି ପୂଜା ଅର୍ଚ୍ଚନା କରିବୁ କରିକି ଆମେ ବାହାରିବୁ ତ ଠିକ୍ ଅଛି ଚାଲନ୍ତୁ ଏବେ ଗାଧୋଇବା ଗାଧୋଇ ସାରିକି ଆରାମରେ ବାହାରିବା ଓକେ ଆସ୍ତେ ଏ ହେ କେଉଁ ମାଛଟା ଧରିଲ ଗାଢ କେତେ ଅଛି ଦେଖିଲ ଟିକେ ମାପିଦିଅ ନହେଲେ ଭାସିଯିବା କାଦରେ ଖସରି ଯାଉଛି ପଥର ସେ ଆଗକୁ ଟିକେ ଗଲ ଆଗକୁ ଭାଇ ଗାଢ ବହୁତ ଅଛି ଦେଖିକି ଆପଣମାନେ ଯଦି ମକର ଡୁବୋଦା ପାଇଁ ଆସୁଛନ୍ତି ଆଗେ ଗାଢ କେତେ ଅଛି ମାପି ନିଅନ୍ତୁ ମାପିକି ଆପଣମାନେ ସମସ୍ତେ ଗାଧୋଇବେ ନହେଲେ ପୁରା ଭାସିଯିବେ ବୈତରଣୀର ଯେଉଁ ପ୍ରଖର ଅଛି ପୁରା ଭସେଇକି ନେଇଯିବ ଚାରିପଟେ ଲୋକ ଗାଧୋଉଛନ୍ତି ସେପଟେ ଲୋକ ଗାଧୋଉଛନ୍ତି ତାପରେ ଯେଉଁ ମଠ ଅଛି ସେପଟେ ରାଜନଗର ମଠ ସେପଟେ ଦେଖନ୍ତୁ ଲୋକ ଗାଧୋଉଛନ୍ତି ସେପଟେ ମଠ ଅଛି ତାପରେ ଏପଟେ ଲୋକମାନେ ସବୁ ଗାଧୋଉଛନ୍ତି ଚାରିପଟେ ରାଜନଗର ଭାଇ ଆମର ପୁରା ପ୍ରସିଦ୍ଧ ଯଦି ଆପଣମାନେ ମକର ଡୁବ ଦେବା ପାଇଁ ଆସୁଛନ୍ତି ତାହେଲେ ଗାଧୋଇବା ପାଇଁ ଆସୁଛନ୍ତି ରାଜନଗର ପଳେଇ ଆସିବେ ମକର ଡୁବ ଦେବେ ଆଉ ଏଠୁ ଦେଇକି ଆପଣ କେଶରୀ କୁଣ୍ଡ ଯାତ୍ରା ଆପଣ ଦେଖିପାରିବେ ଯେଉଁମାନେ ପ୍ଲାନିଂ କରୁଛନ୍ତି ଛୁଆମାନେ ପୁରା ପାଣିରେ ଖେଳୁଛନ୍ତି ଏପଟେ ସେପଟେ ବି ଗାଧା ହେଉଛି ଦେଖନ୍ତୁ ପୋଲ ଆରପଟେ ଓକେ ଗୋଟେ ପଟେ ମୟୂରଭଞ୍ଜର ଲୋକ ଗୋଟେ ପଟେ କେନ୍ଦୁଝରର ଲୋକ ସବୁପଟେ ଚାଲିଛି ଗାଧୋଇବା ଭାଇ କେତେ ଥଣ୍ଡା ଥଣ୍ଡା କେତେ ଭାଇ ଓ ଭାଇ ଗାଧୋଇଥିବା ଭାଇ ଆସୁଛ ଯୋଉ କେତେ ଥଣ୍ଡା ଭାଇ ପୁରା ଏକ୍ସପିରିଏନ୍ସ କହିଲେ ଗାଧିଲେ ଜାଣିବ ଥଣ୍ଡା କେତେ ଆମର ଏ ଭାଇ ପୁରା ପହଁରୁଛନ୍ତି ପୁରା ମକରର ପୁରା ମଜା ନେଉଛନ୍ତି ରେଡ଼ି ହେଇଯିବା ଚାଲନ୍ତୁ ଫ୍ରେଣ୍ଡ ଏବେ ରେଡ଼ି ହେଇଯିବା ଗାଧୋଇବା ପାଇଁ ମକର ମେଳା ଡୁବୋଦା ପାଇଁ ଆସୁ ପୁରା ଶୀତ ବି ସେତିକି ଜୋରରେ ଲାଗୁଛି ଶୀତ ସହିତ ଗାଧୋଇବାର ମଜା ତାର ମଜା କିଛି ଅଲଗା ଓକେ ଚାଲନ୍ତୁ ରେଡ଼ି ଓକେ ଗାଧୋଇବା ଯଦୁ ରେଡ଼ି ବହୁତ ଥଣ୍ଡା ଭାଇ ବହୁତ ଥଣ୍ଡା ପୁରା ଶୀତରେ ପୁରା କାଟି ଯାଉଛି ଦେହ ଆମର ଭାଇ ଏଠି ପାଣି ମାପିକି ଯାଇଥିଲେ ଏଇଠି ହିଁ ଗାଧୋଇବା ପାଇଁ ଏଇଠି ଗାଧୋଇବା ପାଇଁ
ଫାଇନାଲି ଫ୍ରେଣ୍ଡସ୍ ଗଧାବୁଡ଼ା ଆମର ସବୁ ସରିଗଲା। ଏବେ ଗଧାବୁଡ଼ା ସରିଗଲା, ଏବେ ନୂଆ ଡ୍ରେସ୍ର ପାଳି, ନୂଆ ଡ୍ରେସ୍ ମକର ରଜ ଆଉ ହେଲା କାଳୀପୂଜା। ନୂଆ ଡ୍ରେସ୍ ମାନେ ଭାଇ ନୂଆ ଡ୍ରେସ୍, ଯଦି ଆମର ନୂଆ ଡ୍ରେସ୍ ନହେଲା ତାହେଲେ ସେ ମକର କାଳୀପୂଜା ନୁହଁ, ମଜା ଆମର ନୁହଁ। ତେଣୁକି ମକର ମାନେ ନୂଆ ଡ୍ରେସ୍ ନିହାତି ଆସିବ। ନୂଆ ଡ୍ରେସ୍ ବର୍ତ୍ତମାନ ଆମର ଆସିଯାଇଛି, ଗଧାବୁଡ଼ା ସବୁ ସରିଲା। ସଲମନ ଖାନ ଭଳିଆ ଦେଖାଯାଉନି, ଭାବିବେନି ମୁଁ ସଲମନ ଖାନ ବୋଲି, କିନ୍ତୁ ବର୍ତ୍ତମାନ ଡ୍ରେସ୍ ଟିକେ ପିନ୍ଧିଦେବା ନା କ'ଣ କହୁଛ? ଯଦି ଡ୍ରେସ୍ ପିନ୍ଧିଦେବା, ଡ୍ରେସ୍ ପିନ୍ଧିକି ତା'ପରେ ମାଆ ଯେଉଁ ପିଠା କରିକି ଦେଇଛି ମକର ପିଠା, ମକର ପିଠା ସମସ୍ତେ ଖାଆନ୍ତି, ତେଣୁ ମକର ପିଠା ଯେଉଁ ଆମର ଆସିଛି, ମକର ପିଠା ଆମର ଖିଆଯିବ। ତ ଚାଲନ୍ତୁ ଡ୍ରେସ୍ ପିନ୍ଧିଦେବା, ଚାଲ ଯଦୁ ଜଲ୍ଦି ଚାଲ ଡ୍ରେସ୍ ପିନ୍ଧିବା, ଡ୍ରେସ୍ ପିନ୍ଧିକି ଜଲ୍ଦି ଯିବା। ଓକେ, ଡ୍ରେସ୍ ଆମର ସେପଟେ ଅଛି, ପୁରା ଜରିରେ ପୁରା ସେଟ୍ ହେଇକି ଅଛି ଡ୍ରେସ୍। ଚାଲ ତାହେଲେ ଏବେ ହେଉଛି ନୂଆ ଡ୍ରେସ୍ ପିନ୍ଧିବାର ପାଳି। ତ ନୂଆ ଡ୍ରେସ୍ ପାଇଁ କ'ଣ କ'ଣ ଆସିଛି, ପୁରା ନୂଆ ଡ୍ରେସ୍ ଆସିଯାଇଛି। ଠିକ୍ ଅଛି, ବାପ ପଇସାରେ ଯେତେଦିନ ଏନ୍ଜୟ କରିବା କଥା ସେତେଦିନ ଏନ୍ଜୟ ହେବ, ବାପ ପଇସାରେ ସବୁ କିଣା ହେଇଛି। ତ ତେଣୁକି ଏନ୍ଜୟ ତ ନିହାତି କରିତେ ପଡ଼ିବ, କାହିଁକି ବାପା ପଇସାରେ ଏନ୍ଜୟ କରି ହୁଏ, ନିଜ ପଇସାରେ ତ କେବଳ ଖାଲି ଘର ହିଁ ଚଳେଇ ହୁଏ। ତେଣୁକି ଯେତେ ପର୍ଯ୍ୟନ୍ତ ବିହାଡ଼ି ଅଛନ୍ତି ଆପଣମାନେ ବି ବାପ ପଇସାରେ ଏନ୍ଜୟ କରନ୍ତୁ, ଭଲ କି ଏନ୍ଜୟ କରନ୍ତୁ, ତାହେଲେ ଏନ୍ଜୟ କରିବାର ସମୟ ନଥିବ ସେତେବେଳେ। ଓକେ ଠିକ୍ ଅଛି, ଇଏ ଡ୍ରେସ୍ ପିନ୍ଧିଲା, ପିନ୍ଧି ସାରିଲା ପରେ ପୁଣି ମକର ପିଠାରେ ପାଳି। ଓକେ କେମିତି ଲାଗୁଛି ଡ୍ରେସ୍ ଯଦୁ? ଭଲ ଲାଗୁଛି ନା? ଭଲ ଲାଗୁଛି, ମାନେ ଏହିପରିକା ହେଲେ ଭଲ ଲାଗିବ, ଭଲ ଲାଗୁଛି ତ? ବାପା ପଇସାରେ ଏନ୍ଜୟ କରିବା କଥା, ତେଣୁକି ବାପା ପଇସାରେ ଏନ୍ଜୟ ଚାଲିଛି ବର୍ତ୍ତମାନ, ନିଜର ରୋଜଗାର କିଛି ନାହିଁ। ତ ଡ୍ରେସ୍ କେମିତି ଲାଗୁଛେ ପ୍ଲିଜ୍ କମେଣ୍ଟ କରିବେ, ଯଦି ଡ୍ରେସ୍ ଭଲ ଲାଗୁଛି ତାହେଲେ ଟିକେ ଖୁସି ଲାଗିବ, ନିଜକୁ ଖୁସି ଲାଗିବ, ଲାଇକ୍ କରିବେ ଟିକେ। ଯଦି ଭଲ ଲାଗୁନି ତାହେଲେ ମୋ ମକରଟା ବି ଭଲ ଲାଗିବନି, ତେଣୁକି ଟିକେ ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ନିହାତି ଦରକାର। ଡ୍ରେସ୍ ଆକ୍ଚୁଆଲି ମୁଁ କଲର୍ ଚୁଜ୍ କରିପାରେନି, ମାଆ ଯେଉଁ ପିଠା ତିଆରି କରିଥିଲା ମକର ପିଠା, ସେ ମକର ପିଠା ଖାଇବାର ଏଇନା ଅଛି ପାଣି। ଆଉ ଆପଣମାନେ ଯଦି ମକର ପିଠା କ'ଣ ଜାଣିନାହାନ୍ତି ତାହେଲେ ଦେଖନ୍ତୁ ମକର ପିଠା କାହାକୁ ଆସେ, ଏଥିରେ ଅଛି ମକର ପିଠା, ଟିକେ କ୍ୟାମେରା ଏଇଠି ଆଣ ୟାର ଦେଖ, ଇଏ ହେଉଛି ମକର ମସଲା ପିଠା, ୟାକୁ ଖାଇଲା ମାନେ ହିଁ ମକର ଆମର ମକର ଭଳିଆ ପାଳନ ହେବ। ତେଣୁକି ଆପଣମାନେ ଯଦି ଖାଇନାହାନ୍ତି ମକର ମସଲା ପିଠା ଆପଣ କ'ଣ ଖାଇବେ, ଆଉ ଗୋଟେ କହନ୍ତି ଅବଗା ଗୁଳ ପିଠା, ଯେଉଁ ପିଠାକି କେବଳ ଆମର ମକରରେ ସ୍ପେଶାଲି ହୁଏ। ଆଉ ପିଠା କେମିତି ତିଆରି ହେଇଛି, ମାଆ କେମିତି କ'ଣ ପାଆନ୍ତିଆରୁ ପିଠା ତିଆରି କରିଦେଲା କେମିତି ଦେଖନ୍ତୁ, ଇଏ ହେଲା ମକର ପିଠା। ତ ଯଦୁ ମକର ପିଠା ଖାଇବା, ଖାଇବା ପୂର୍ବରୁ ଆପଣମାନେ ଯେତେବେଳେ ମକର ଡୁବ ଦେବା ପାଇଁ ଆସୁଛନ୍ତି, ଆପଣ ଟିକିଏ ପ୍ରଥମେ ଗଙ୍ଗା ମାତାକୁ ଆପଣ ଦେବେ, ଗଙ୍ଗା ମାତାକୁ ଦିଆଯାଏ ପ୍ରଥମରେ, ଯଦୁ ଦେଖ ଗଙ୍ଗା ମାତାକୁ ଆପଣ ଟିକିଏ ଦେବେ। ତା'ପରେ ଗଙ୍ଗା ମାତାକୁ ଦେଇସାରିଲା ପରେ ଆପଣ ତା'ପରେ ମକର ପିଠା ଖାଇବେ, ହେଲା? ଯଦି ଗଙ୍ଗା ମାତାକୁ ଆପଣ ଦେଇନାହାନ୍ତି ତା'ପରେ ମକର ପିଠା ଆପଣ ଖାଇବେ ନାହିଁ। ଇଏ ହେଉଛି ନିୟମ ଯେ ଗଙ୍ଗା ମାତାକୁ ପ୍ରଥମରେ ଆପଣ ଯାହା ବି ଆଣିଥିବେ, ପିଠାପଣା ଯାହା ଆଣିଥିବେ, ଆପଣ ଗଙ୍ଗା ମାତାକୁ ଦେବେ, ଦେଇସାରିଲା ପରେ ଆପଣ ମକର ପିଠା ଖାଇବେ। ମୁଁ ବର୍ତ୍ତମାନ ଗଙ୍ଗା ମାତାକୁ ଦେଇଦେଇଛି, ଏବେ ମକର ପିଠା ଖାଇବା। ପିଠା ଜବରଦସ୍ତ, କାହିଁକି ଛୋଟବେଳୁ ମାଆ ଆମକୁ ଏ ପିଠା ଖୁଆଇକି ବଡ଼ କରିଛି, ତ ତା ହାତ ପିଠା ନିହାତି ସବୁବେଳେ ଭଲ ଲାଗିବ। ଆଉ ମାଆ ହାତ ରନ୍ଧା ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ଯଦୁ ନୁହଁ ନୁହଁ ଗୋଟେ ଆଜି କ୍ୟାମେରାମ୍ୟାନ୍ ଭାବରେ ଯଦୁ ଯେ ମୋ ସାଙ୍ଗରେ ଆସିଛନ୍ତି ମୋ ସାଙ୍ଗ। ଏବେ ଫ୍ରେଣ୍ଡସ୍ ଆମର ପୁରା ଗଧାବୁଡ଼ା ସରିଯାଇଛି, ଯଦୁ ମୋ ସହିତ ପୁରା ମୋ ଦୋସ୍ତ ଗଧାବୁଡ଼ା ସବୁ ଆମ ସରିଲା, ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଆଉ ଚାଲନ୍ତୁ, ଯେହେତୁ ଆମର ମକର ଡୁବ ସରିଲା, ଆରାମରେ ଏବେ ଘରେ ପହଞ୍ଚିଯିବା। ଆପଣମାନେ ବି ଯଦି ଯେଉଁଠି ଗାଧେଇବା ପାଇଁ ଯାଇଛନ୍ତି ତାହେଲେ କେମିତି ଆରାମରେ ଘରକୁ ପହଞ୍ଚିବେ, ସୁରକ୍ଷିତରେ ଘରକୁ ପହଞ୍ଚିବେ। ଆଜି ମକରରେ ବହୁତ ଲୋକ ନିଶାସକ୍ତ ଥାଆନ୍ତି, ତ ଦେଖିକି ଗାଡ଼ି ଡ୍ରାଇଭ୍ କରିବେ, କାହିଁକିନା ଆଜିକା ଦିନରେ ଆକ୍ସିଡ଼େଣ୍ଟ ହେବାର ବହୁତ ଚାନ୍ସ ଥାଏ। ଆମର ବର୍ତ୍ତମାନ ଗଧାବୁଡ଼ା ସରିଲା, ଆମେ 10 କିଲୋମିଟର ଆଗକୁ ଆସିଥିଲୁ ରାଜନଗର, ଯେଉଁଠି ବୁଡ଼ ଦେବା ପାଇଁ, ବୈତରଣୀରେ ବୁଡ଼ ଦେବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଉ ଯଥାଶୀଘ୍ର ଘରକୁ ଗଲେ ପୁଣି ଖାସି ମାଂସ ଅଣା ହେଇଛି, ମକର ମାନେ ତ ଖାସି ମାଂସ ନିହାତି ଦରକାର, ନହେଲେ ଦେଶୀ କୁକୁଡ଼ା ପୁରା ଘରେ ପୁରା ବଗାଯିବ, ପୁରା ବଗେଇକି ମାନେ ତମେ କ'ଣ କହୁଛ ଆସିଛି ତ କିଛି। ତ ଆମେ ଚାଲିଲୁ ଦେଖିବା କ'ଣ ହେଇଛି ଘରେ, କ'ଣ କରୁଛନ୍ତି ବାପା, ଆଣିଛନ୍ତି କି ନାହିଁ। ଓକେ, ଇଏ ହେଉଛି ରାଜନଗର ମଠ, ଆପଣମାନେ ମକର ଡୁବ ଦେଲା ପରେ ଆସିବେ ଏଇଠି, ଟିକେ ପୂଜାପାଠ କରିକି ଯିବେ, ଯେହେତୁ ଆସିଛନ୍ତି, ମକର ସଂକ୍ରାନ୍ତି ଅଛି। ଶ୍ରୀ ପାଦୁକା ସ୍ନାନ ମଣ୍ଡପ, ଆପଣମାନେ ଏହା ଉପରକୁ ଯାଇ ଦେଖିପାରିବେ,
ସେଠି ମଣ୍ଡପ ସବୁ ଅଛି। ଏପରିକା ତାର ପିଣ୍ଡି ଅଛି ଯେଉଁଠିକି ପୂଜା ପର୍ବାଣି ସବୁ ହୁଏ। ଯେଉଁ ଭଗ୍ନ ଅବସ୍ଥାରେ ରହିଲା ସେ ଭଗ୍ନ ଅବସ୍ଥାରେ ହିଁ ରହିବ। ଏଇଟା ରାଜା ଅମଳରୁ ଅଛି ବୋଧେ। ବର୍ତ୍ତମାନ ଫ୍ରେଣ୍ଡସ୍ ପୂଜା ବି ଆମେ କରିସାରିଛୁ, ତ ପୂଜା କରିସାରିବା ପରେ ଆମେ ଏଇନା ଘରକୁ ପୁରାପୁରି ବାହାରିଲୁ, ଘରକୁ ଯାଉଛୁ। ଆଉ ଆପଣମାନେ ବି ସୁରକ୍ଷିତରେ ଘରକୁ ଯାଆନ୍ତୁ, ଯାନିଯାତ୍ରା ଯେଉଁ ଯାଉଛନ୍ତି ସୁରକ୍ଷିତରେ ଆପଣ ଯାଆନ୍ତୁ, କାହିଁକିନା ବହୁତ ଏବେ ଯଦି ମଦ୍ୟପ ଲୋକ ଆପଣଙ୍କ ସାମ୍ନାରେ ଆସନ୍ତି ଗାଡ଼ି ଚଲାନ୍ତି ତାହେଲେ ଆପଣ ଠିକ୍ ରାସ୍ତାରେ ଥିଲେ ବି ସେମାନେ ଆପଣଙ୍କୁ ଆଘାତ କରିପାରନ୍ତି। ତ ଆପଣ ନିଜ ସୁରକ୍ଷିତ ହିସାବରେ ଆପଣମାନେ ଯାନିଯାତ୍ରା ଯାଆନ୍ତୁ, ବୁଲିବା ପାଇଁ ଯାଆନ୍ତୁ, ଆଉ ଖୁସିରେ ଯାଆନ୍ତୁ, ସପରିବାର ଯାଆନ୍ତୁ, ସପରିବାର ଖୁସିରେ ଆସନ୍ତୁ। ଓକେ, ଅଲ୍ ଦ ବେଷ୍ଟ, ଏନ୍ଜୟ କରନ୍ତୁ ମକର ସଂକ୍ରାନ୍ତି।